ପିଲାଦିନୁ ନେଇ ଆଜି ପର୍ଯ୍ୟନ୍ତ ମାନେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଦିନ ଆମେ କିଛି ନା କିଛି ସମୟ ଏକା ସାଙ୍ଗରେ ବିତେଇଛୁ। ସେ ଗୋଟେ ଅତି ବନ୍ଧୁବତ୍ସଳ ଆଉ ସମାଜସେବୀ କହିପାରିବା। ସେ ଲୋକଙ୍କ ପାଇଁ ସବୁବେଳେ ଯେତେବେଳେ ଯାହାର ଦରକାର ପଡ଼ିଛି ଭଲ ଖରାପ ସବୁ ସମୟରେ ସେ ଯାଇ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସିଏ କେବେ କାହାକୁ ସାହାଯ୍ୟ ମାଗିଲେ କେବେ ମନା କରିନାହାନ୍ତି। ଆଉ ସିଏ ଏତେ ବନ୍ଧୁବତ୍ସଳ ଥିଲେ ଯେ ଭୁବନେଶ୍ୱରରେ ଆଉ ବରହମପୁରରେ ସେ ପିଲାଦିନେ ପଢ଼ିଥିଲେ। ଆଉ ସେ ସବୁରେ ସବୁ ଜାଗାରେ ତାଙ୍କର ସାଙ୍ଗମାନେ ତାଙ୍କର ଏଇ ଦୁଃଖ ଖବର ପାଇକରି ସ୍ତବ୍ଧ ହୋଇଯାଇଥିଲେ। ଆଉ ସେ ଏତେ ଜନପ୍ରିୟ ଥିଲେ ସେଇଟା ଆଜି ଏଇ ରକ୍ତଦାନ ଶିବିରରୁ ଜଣାପଡ଼ୁଛି।